बाट बणा ଶୋଷରେ ପାଣି ଟିକେ ପାଇଁ ସାଗର ମଝିରେ ପହଞ୍ଚିଲି। ଶୋଷରେ ପାଣି ଟିକେ ପାଇଁ ସାଗର ମଝିରେ ପହଞ୍ଚିଲି। ଫୁଲର ବାସ୍ନା ଟିକେ ପାଇଁ କଣ୍ଟା ବଣରେ ପାଦ ଦେଲି। ଶୀତଳତା ପାଇବାକୁ ଯାଇ ମରୁଭୂମିର ମରିଚିକାରେ ସେ ଧାଇଁଗଲି। ଜୀବନର ସ୍ୱାଦ ଚାଖୁ ଚାଖୁ ମୃତ୍ୟୁକୁ ଆପଣେଇ ନେଲି। ଜୀବନର ସ୍ୱାଦ ଚାଖୁ ଚାଖୁ ମୃତ୍ୟୁକୁ ଆପଣେଇ ନେଲି। ଜିତିବାର ଆଶାରେ ନିଜେ ବଳି ପଡ଼ିଗଲି ସଂଘର୍ଷ ବାଜିରେ। ମିଠା ମିଠା ସ୍ୱପ୍ନ ବଦଳରେ ଶୋଇଗଲି କୋକେଇରେ। ହୋମ ନିଆଁକୁ ରୂପାନ୍ତରିତ କରିନେଲି ଜୁଇର ନିଆଁରେ। ଲୁହକୁ ବିକିଦେଲି କୁହର ହାଟରେ। କାହିଁକି ଆଜି ମୁଁ ଜୀବନକୁ ଖୋଜେ, କାହିଁକି ଆଜି ମୁଁ ଜୀବନକୁ ଖୋଜେ। ଛଡ଼େଇ ନେଇଛି ଅସ୍ତିତ୍ୱକୁ ନିଜେ। ପାପ ଦ୍ୱାରରେ ପୁଣ୍ୟକୁ ଖୋଜେ। ଆନମନା ମିଛ ସପନେ ନୀତି ହଜେ। ଖଇ କଉଡ଼ି ଭିତରେ କାହିଁ ଜୁଅ କଉଡ଼ିକୁ ଖୋଜେ। ସିନ୍ଦୁର ବଦଳେ ଅଭିରରେ ଭିଜେ। ପାଉଁଶ ତଳର ନିଆଁରେ ହାଡ଼ ମାଜେ ବାରମ୍ବାର। ମଶାଣିରେ ଘୂରି ବୁଲେ ଅତୃପ୍ତ ଆତ୍ମାଟି ମୋର। ହସୁ ତ ଘର ପ୍ରିୟା, ହସୁ ତ ସଂସାର। ଲିଭିଗଲା ମୋ ପ୍ରେମ ଚିହ୍ନ କଳଙ୍କଟେ ତୋର। ହସୁଥାଉ ତୋ ଓଠରେ ହସ ନିରନ୍ତର। ତୋ ଝରକା ଏପାଖେ ଆମ୍ବ ଗଛେ ବସି ଦେଖିବି ତୋ ସୁନ୍ଦର ରୂପ। ଦାଉ ଦାଉ ଦିଶୁଥିବ ମଥାରେ ସିନ୍ଦୁର। ସେ ସିନ୍ଦୁରେ ଦିଶୁଥିବୁ ଆହୁରି ସୁନ୍ଦର। ଫେରିଆସି ପୁଣି ଥରେ ଶୋଇଯିବି ଘୋଡ଼ିପାଳ ଦଉଡ଼ିର ଚାଦର।